ଭାଇମାନେ, କାଲି ଗୋଟେ ସାଙ୍ଗ ମୋର ଦୌଡ଼ି ଦେଇକି ମରିଗଲା। ସେ ଗୋଟେ ଝିଅକୁ ଭଲ ପାଉଥିଲା। ସେ ଝିଅ ତାକୁ ଧକ୍କା ଦେଇଦେଲା। ଇଏ ଦୌଡ଼ି ଦେଇକି ମରିଗଲା। ତ ଭାଇମାନେ, ମୁଁ କାଲି ଯାଇଥିଲି ତାଙ୍କ ଘରକୁ। ତ ସେଠି ଯାହା ଦେଖିଲି, ମୁଁ ମୋ ପାଦ ତଳୁ ମାଟି ଖସିଗଲା। ତ ଭାଇ, ଆପଣମାନେ ବିଶ୍ୱାସ କରିବେନି ସେଠି ଯାହା ଘଟିଲା। କ'ଣ ସବୁ ଘଟିଲା ମୁଁ କହୁଛି ଶୁଣ। ତା ଶବ ପାଖରେ ବସିକି ତା ବୁଢ଼ୀ ମା କାନ୍ଦି କାନ୍ଦି ସେ ପୁଅକୁ କହୁଛି, "କିରେ ପୁଅ, ସେ ଝିଅ କ'ଣ ମୋ ଠାରୁ ତତେ ଏତେ ଭଲ ପାଉଥିଲା? ତୁ ତା ପାଇଁ ଦୌଡ଼ି ଦେଇକି ମରିଗଲୁ ଆଉ ତୋ ମାକୁ ତୁ ଛାଡ଼ିକି ଏତେ ଦୂର ଚାଲିଗଲୁ?" ତା ମା ତା ପୁଅ ଶବ ପାଖରେ ବସିକି ଏମିତି କହିକି କାନ୍ଦୁଥିଲା। ତାକୁ ବୁଝେଇ ବୁଝାଇକି ସାଇଡ୍ କରିକି ଶବକୁ ମଶାଣି ପଦାକୁ ନେଇକି ଶବ ସଂସ୍କାର କରିକି ଆସିଲୁ। ଭାଇମାନେ, ଥରେ ଭାବନ୍ତୁ, ଏଇ ସାଙ୍ଗଟାର ଗୋଟେ ବୁଢା ବାପା, ଗୋଟେ ବୁଢୀ ମା, ତା ସହିତ ଗୋଟେ ସାନ ଭଉଣୀ ଅଛି। ଇଏ ତ ମରିଗଲା, ଚାଲିଗଲା, ଏଙ୍କ କଥା ଟିକେ ଭାବିଲା ନାହିଁ। ଏଙ୍କ ଅବସ୍ଥା କ'ଣ ହବ ଥରେ ଭାବି ପାରୁଛନ୍ତି? ବୁଢା ବାପାଟା ବୁଢା ବୟସରେ କ'ଣ ମୂଲ ଲାଗିବା ପାଇଁ ଯିବ ନା ବୁଢୀ ମାଟା କାହା ଘରକୁ କାମ କରିବାକୁ ଯିବ? ସାନ ଭଉଣୀଟା, ତା ଭବିଷ୍ୟତ ପୁରା ଅନ୍ଧାର। ଭାଇମାନେ, ଇଏ ମରିଗଲା, ଚାଲିଗଲା, ଥରଟେ ବି ଭାବିଲାନି ମୁଁ ମଲା ପରେ ମୋ ଭଉଣୀର କ'ଣ ହବ, ମୋ ବୁଢା ବାପାଟାର କ'ଣ ହବ, ମୋ ବୁଢୀ ମାଟାର କ'ଣ ହବ। ମୁଁ କାମକୁ ଗଲେ ମୋ ଭାତ ହାଣ୍ଡି ବସେ, ମୋ ଭଉଣୀ ସ୍କୁଲ ଯାଏ ପଢ଼ିବାକୁ, ମୋ ବାପା ମା ସବୁ କଥା ମୁଁ ବୁଝୁଥିଲି। ତ ଭାଇ, ଥରେ ଚିନ୍ତା କର, ସିଏ ମରିଗଲା, ଚାଲିଗଲା, ଏଙ୍କମାନଙ୍କର ଅବସ୍ଥା କ'ଣ ହବ ଚିନ୍ତା କରିପାରୁଛନ୍ତି ତ? ଦେଖ ଭାଇ, ତୁ ମରିଗଲୁ, ଚାଲିଗଲୁ, ଯେଉଁ ଝିଅ ପାଇଁ ତୁ ମଲୁ ସେ ଝିଅ ଆହୁରି ଓଲଟା ଖୁସି ହେଉଥିବ, ଯାହା ହଉ ମରିଗଲା, ମୋ ରାସ୍ତାର କଣ୍ଟାଟା ସଫା ହେଇଗଲା। ସିଏ ଏଇ ସାଙ୍ଗେ ଆଉ କାହାକୁ ବାହା ହେବ, ଖୁସିରେ ରହିବ। ତୋ କଥା ଟିକେ ବି ସେ ମନେ ପକେଇବନି କି କାନ୍ଦିବନି, କିଛି କରିବନି। କିନ୍ତୁ ତୁ ମରିଗଲୁ, ଚାଲିଗଲୁ, କିନ୍ତୁ ତୁ ଭାବିଲୁନି ଯେ ମୋ ଉପରେ ମୋ ପରିବାର ଡିପେଣ୍ଡ କରେ। ତୁ ମରିଗଲୁ, ଚାଲିଗଲୁ, କିନ୍ତୁ ବର୍ତ୍ତମାନ ତୋ ମା ଭଉଣୀ ସବୁ ମାନେ କହିଲା ଭଳିଆ ରାଜରାସ୍ତାର ସେ ଭିକାରୀ। ତାଙ୍କର ସାହା ଭରସା କେହି ନାହାନ୍ତି। କେବଳ ଗୋଟିଏ ବୋଲି ପିଲା ତୁ ଥିଲୁ। ତୁ ତ ମରିଗଲୁ, ଚାଲିଗଲୁ। ବର୍ତ୍ତମାନ ତାଙ୍କର କହିଲା ଭଳିଆ ସଂସାରରେ ଆଉ କିଛି ନାହିଁ। ମାନେ ବଞ୍ଚି ଥାଉ ଥାଉ ସେମାନେ ବର୍ତ୍ତମାନ ମରିଯାଇଛନ୍ତି। ଭାଇମାନେ, ପ୍ରେମ ପାଇଁ ଗୋଟେ ପିଲା ମରିଗଲା, ତା ସହିତ ଗୋଟେ ପରିବାର ପୁରା ବେସାହାରା ହେଇଗଲା। ତ ସବୁ ଭାଇମାନଙ୍କୁ ରିକ୍ୱେଷ୍ଟ କରିକି କହିବି, ପ୍ରେମ କରୁଛ ଠିକ୍ ଅଛି, କିନ୍ତୁ ଧକ୍କା ଖାଇଲା ପରେ ଏଇ ଭୁଲ ନିଷ୍ପତ୍ତି ନେଇକି ମରିଯାଅ ନାହିଁ। ଭୁଲ ନିଷ୍ପତ୍ତି ନେଲା ପୂର୍ବରୁ 100 ଥର ଭାବିବ କି ମୋ ଉପରେ ମୋ ପରିବାର ପୁରା ନିର୍ଭର କରେ, ମୁଁ ଯଦି ମରିଯାଉଛି ସେମାନଙ୍କର କ'ଣ ହବ। ତ ଭାଇମାନେ, ରିକ୍ୱେଷ୍ଟ କରିକି କହୁଛି, ପ୍ରେମ କର ଠିକ୍ ଅଛି, କିନ୍ତୁ ପ୍ରେମରେ ଧକ୍କା ଖାଇଲେ ଭାଇ ଏମିତି ଭୁଲ ନିଷ୍ପତ୍ତି ନିଅନି। ତମେ ମରିଯିବ, ଚାଲିଯିବ, କିଛି ନାହିଁ, କିନ୍ତୁ ତମ ପରିବାରଟା ପୁରା ବେସାହାରା ହେଇଯିବ। ମଲା ପୂର୍ବରୁ ଥରେ ଭାବିବ, ତମ ବାପା ମା କେତେ ସ୍ୱପ୍ନ ଦେଖିଥିଲେ କି ତମ ପାଇଁ, ତମେ ତାଙ୍କ ପାଇଁ କ'ଣ ଟିକେ କରିବ। ମଲା ପୂର୍ବରୁ ଥରେ ଭାବିବ, ତମ ଘରେ ତମର ଗୋଟେ ସାନ ଭଉଣୀ ଅଛି, ତାର ପଢ଼ା, ତାର ବାହାଘର। ବର୍ତ୍ତମାନ ତ ତୁ ମରିଗଲୁ, ଚାଲିଗଲୁ। ବର୍ତ୍ତମାନ ବୁଢ଼ା ବାପାଟା ଉପରେ ସବୁ ବୋଝ। ସେ ବୁଢ଼ା କାଳରେ ଆଉ କ'ଣ ଖଟିବ? ବୁଢ଼ା କାଳରେ ଖଟିକି ପୁଣି ସେ ଭଉଣୀ ଜଣକୁ ବାହାଘର କରିବ। ତ ଭାଇମାନଙ୍କୁ ଆଉ ଥରେ ରିକ୍ୱେଷ୍ଟ କରିକି କହୁଛି, ଭୁଲ ନିଷ୍ପତ୍ତି ନେଇକି ମଲା ପୂର୍ବରୁ 100 ଥର ନିଜ ଫ୍ୟାମିଲି କଥା ଭାବିବ।